ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ଆସିଲୁ ମଥୁରା ନାମଯଜ୍ଞ ହେବାର ଅଛି 7 ଦିନ। ମନ୍ଦିର ଆମର ରେଡି ହେଇଗଲାଣି। ଭିୟୁ ଚେକ୍ କର ଭାଇ ଭିୟୁ। ହ୍ୟାଲୋ ଗାଇସ୍ ଦେଖିପାରୁଥିବେ ଭାଇ ଏପଟେ ଦୋଳି ବି ପଡି ସାରିଲାଣି। ରାମ ଦୋଳି ବ୍ରେକ୍ ଡ୍ୟାନ୍ସ ସବୁ ଦୋଳି ବି ଆସି ସାରିଲାଣି। ଖାଲି ଆପଣ ଆସିବାକୁ ଅପେକ୍ଷାରେ ଅଛୁ। କେବେ ଆସିବେ 7 ଦିନ ଧରି 17ରୁ 23 ତାରିଖ ପର୍ଯ୍ୟନ୍ତ। ଏପଟେ ରାସ୍ତା ଟା ନାଙ୍ଗା ହଉଛି। ୟାଠି ବୁଲେଇ ଦଉନ। ମାରଦା ମହୋତ୍ସବ ବି ସେପଟେ ହବ। ମନ୍ଦିର କାମ ହେଲା ଆହୁରି ଚାଲିଛି ନାହିଁ। ସେ ସିଂହ ହବ କଲର ଟିକେ ବାକି ଅଛି। ହବ ତ ହବ ମାରଦା ମହୋତ୍ସବ ବି ହବ। ହଁ ମାରଦା ମହୋତ୍ସବ 14, 15, 16। 17ରୁ ଆଉ ମଥୁରା ନାମଯଜ୍ଞ ଭାଇ ମଥୁରା ପିଲା ନୁହଁ ପୁରା ରଜ। ଭାଇଙ୍କର କୁଣ୍ଡିଆ ହେଇଯାଇଛି ସେଥିପାଇଁ ମେଡିସିନ ଆଣିବା ଆଇଥିଲୁ। ଖାଲି ଦୋଳିରେ ବଇଲା। ଆଉ ଯୋଉ ଭାଇ ମାନେ ଆମ ପେଜକୁ ଫଲୋ କରି ଆସିଥିବ ସେମାନଙ୍କୁ 50% ଅଫର ଦୋଳିରେ ବସିବା ପାଇଁ। ଆମ ନାଁ କହିଲେ 50% ଅଫର ଦୋଳିରେ ବସିବାକୁ। ଯୋଉ ଭାଇ ମାନେ ଫଲୋ କରି ଲାଇକ୍ ଯଦି ଆସିଥିବେ 10ଟା କରିଥିବେ ହେଲେ ତମେ ଟିକେ ଭୋଜନ ଫ୍ରି। ହଁ ଆଉ ଯଦି ଲାଇକ୍ କମେଣ୍ଟ କରି ଯାଇଥିବେ ତାହେଲେ ଭୋଜନ ବି ଫ୍ରି ଅଛି। ହଁ ସବୁ ସୁବିଧା ଖାଲି ଆପଣ ଫଲୋ ଲାଇକ୍ କରି ଆସନ୍ତୁ। ଆରେ ଜୋରଦାର ହରେ ଏଇଟା ଡଙ୍ଗା ନା? ହଁ ଆଁ ଡଙ୍ଗା ନାଇଁ ବେ ସେଟା ସେ ଲାଇନ୍ ଉପରକୁ ଯିବା ତଳକୁ ଯିବା। ଏଟା ଜହ୍ନ ଜହ୍ନଦୋଳି ଅମାବାସ୍ୟା ଜହ୍ନଦୋଳି ତମ ବିଷୟରେ କଣ ଆପଣ ମାନେ କମେଣ୍ଟ କରନ୍ତୁ ଆଉ। ଜାଣି ଦେଇଛି ସବୁ ବ୍ଲଗ ଦେଖି ଦେଖି ସବୁ ଶିଖି ଯାଇଛି। ହେଲିକପ୍ଟର ଏଠି ମୋହନ ସରକାର ଆସିବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସବୁ ସୁବିଧା ଅଛି। ସେଇଟା ଆମର ମିନି ରାମଦୋଳି ଏଇଟା ବଡ ରାମଦୋଳି। ସେଟା ମିନି ରାମଦୋଳି। ଏପଟେ ବି ଆସ। ସେଇଟା ବ୍ରେକ୍ ଡ୍ୟାନ୍ସ ନା ସେଇଟା ଆଉ ଗୋଟେ ନୂଆ ଦୋଳି ଆଇଛି ଗୋଟେ ତ। ତ ଭାଇ ଦେଖିପାରୁଥିବେ ସବୁ ରେଡି ହେଇଗଲାଣି। ପିଲାମାନେ ଯଦି ଆପଣ ପିଲାମାନେ ହେଇଥିବ ତାହେଲେ ଫ୍ଲିପ ଶିଖି ପାରିବେ ସବୁ ସୁବିଧା ଅଛି ଏଠି। ଭଲ କରିଥାନ୍ତି ସବୁ ସୁବିଧା ଅଛି। ଏଇଟା ହେଲେ କେମିତି ଦୋଳି ଆଉ ମୁଁ ଟିକେ ଏଇଟା ବି କେତେବେଳେ ଏଇଟା ବି ଭଲ ଚାଲିବ। ତ ଆପଣ ହେଲେ ମାନେ ଆସନ୍ତୁ ଦେଖିପାରିବେ। ଭାଇହେରିକା ଏବେ ଲାଇଟ୍ ସେଟିଂ କରିଦେଇଥିବେ ଦେଖିପାରୁଥିବେ। ଲାଇଟ୍ ବନ୍ଦ ଆଇଫୋନ ପାୱର ଦେଖ ପୁରା ନେଚୁରାଲ ଭିଉ ଦେଖିପାରୁଥିବେ ଆପଣ। ଏ ମନ୍ଦିର ପୁରା ଖତରନାକ ଦେଖା ଯାଉଛି। ସେଥିରେ ଭିୟୁ ବି ପୁରା ଖତରନାକ ଅଛି ଦେଖି ପାରୁଥିବେ ଆପଣ। ତାରିଖ ଭାଇ ଏତେ ରଖନ୍ତୁ 17, 18, 19, 20, 21, 22, 23 7 ଦିନ ଧରି ନାମଯଜ୍ଞ ଆମର ଷ୍ଟାର୍ଟ ହବ। ରହୁଛୁ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ।